ସଇଲାଣି ରୋଷେଇ, କୁଣିଆ ମାନେ ଆସୁଥିବେ। ହଁ ହଁ ବୋଉ, ସରିଗଲାଣି ରୋଷେଇ। ସାନ ବୋଉଲୋ, ତତେ ଭୋକ କରିବନି ନା? ହଁ, ଲାଗନ୍ତାନି ନା କଣ? ମମତା, ମୁଁ କଣ କହୁଥିଲି କି, ଆଜି କୁଣିଆ ଆସୁଛନ୍ତି। ତୋର ଯୋଉ ସେ ନୂଆ କପଲେଟ୍ ସେଟ୍ଟା, ସେଟା ଟିକେ ବାହାର କରନ୍ତୁନି। ସୋ ହ୍ୱାଟ? ସେ କପଲେଟ୍ ସେଟ୍ ମୁଁ ମୋ ବାପ ଘରୁ ଆଣିଛି। ସୋ ସେଇଟା କେତେବେଳେ ୟୁଜ୍ ହବ ନ ହବ ସେଟା ମୋ ଇଚ୍ଛା। ବୋଉ, ମୁଁ ଟିକେ ଭାବୁଥିଲି ଆଜି ଦୁର୍ଗା ପୂଜା ବୁଲିବାକୁ ଯାଇଥାନ୍ତି। ବୋପା ଆଣିକି ପଇସା ଖାଲି ଖଞ୍ଜି ଦେଇଥିଲା ତ, ବୁଲିକି ମହାରାଣୀ ପଇସା ଉଡେଇଲେ। ଚୁପଚାପ ଘରେ ବସେ। ବୋଉ, ମୁଁ ଟିକେ ଦୁର୍ଗା ପୂଜା ବୁଲିବାକୁ ଯାଉଛି, ଆସୁ ଆସୁ ଲେଟ୍ ହବ। କିନ୍ତୁ ମମତା, ମତେ ତ ବୋଉ ଏବେ ଯିବାକୁ ମନା କଲେ। ସୋ ହ୍ୱାଟ? ଏ ଗାଡି ମୁଁ ମୋ ବାପ ଘରୁ ଆଣିଛି। ସୋ ସେଇଥିରେ ମୁଁ କେତେବେଳେ ବୁଲିବି ନ ବୁଲିବି ସେଇଟା ମୋ ଇଚ୍ଛା। ଇଏ କଣ ମମତା? ମୁଁ ଆଜି ଦିନ ସାରା ସବୁ ଲୋକଙ୍କ ଡ୍ରେସ ପତ୍ର ଧୋଇଛି, ତୁ ପୁଣି ଏତେ ବଡ ପରଦା କଣ ଭିଜେଇ ଦେଇଛୁ? ସୋ ହ୍ୱାଟ? ସେ ସବୁ କଷ୍ଟଲି ପରଦା ମୁଁ ମୋ ବାପ ଘରୁ ଆଣିଛି। ସୋ ସେଇଟା କେତେବେଳେ ଧୁଆ ହବ ନ ହବ ସେଟା ମୋ ଇଚ୍ଛା। ଚୁପଚାପ ଧୁଅ। କେଡେ ଜୋରେ ଭୋକ କଲାଣି। ଆଲୋ ଏ ମହାରାଣୀ ବଡ ବୋଉ। ହଁ ବୋଉ, କୁହନ୍ତୁ। କଣ ହଁ? 11ଟା ହେଲାଣି, ଆସିକି ଖାଇବାକୁ ଦବୁନି କି ତୁ? ଆଜି ତ ମୁଁ ରୋଷେଇ କରିନି। ରୋଷେଇ ହେଇନି ମାନେ? ଆରେ ଆମ ସମସ୍ତଙ୍କୁ ଭୋକ କଲାଣି। ସୋ ହ୍ୱାଟ? ଏ ହାତ ଗୋଡ ସବୁ ମୁଁ ମୋ ବାପ ଘରୁ ଆଣିଛି, ତେଣୁ ମୁଁ ଏସବୁରେ କାମ କରିବି କି ନାହିଁ ମୋ ଇଚ୍ଛା।